କାଲି ଆମେ ଆଲୋଚନା କରିଥିଲେ ଯେତେ ବଡ଼ ବିପଦ ଆସିଲେ ବି ସେଥିରେ ବିଚଳିତ ନ ହେଇ କେହି ଯଦି ତୁମକୁ ସହଯୋଗ କରୁନାହାନ୍ତି, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଗୋଟେ ସାଇଡରେ ରହିଯାଇଛନ୍ତି, ତୁମେ ଗୋଟେ ସାଇଡରେ ରହିଛ, ତଥାପି ଆତ୍ମାର ଏତେ ଶକ୍ତି ଅଛି, ଜାଣିବ କେହି ସପୋର୍ଟ କରୁନାହାନ୍ତି ମାନେ ଆତ୍ମା ତୁମ ପାଇଁ ରେଡି ଅଛି ସପୋର୍ଟ କରିବା ପାଇଁ। ଗୋଟେ ଲାଇନ କ୍ଲିୟର, ପୁରା ପୁରା କ୍ଲିୟର। କେହି ସପୋର୍ଟ କରୁନାହାନ୍ତି ମାନେ ଇଏ ଏଇଥିପାଇଁ କରୁନାହାନ୍ତି ଯେ ଆତ୍ମା ସପୋର୍ଟ କରିବ ବା ଆତ୍ମା ତାଙ୍କୁ ଦୂରେଇ ଦେଇଛି, ଆତ୍ମା ତାଙ୍କୁ ଦୂରେଇ ଦେଇଛି। ସେଥିପାଇଁ କହି ଉଦ୍ଧରେ ଆତ୍ମା ଆତ୍ମାକୁ ଆତ୍ମା ଦ୍ୱାରା ଉଦ୍ଧାର କର। ଆତ୍ମା ତୁମକୁ ଉଦ୍ଧାର କରିବ, ଆତ୍ମା ତୁମକୁ ଉଦ୍ଧାର କରିବା ପାଇଁ ଅଛି। ବେଳେ ବେଳେ ଗୋଟେ ପ୍ରବନ୍ଧ ସୃଷ୍ଟି କରିଦିଏ ଆତ୍ମା, ଯେ ଇଏ କଣ କରୁଛି, ଇଏ କଣ ଖାଉଛି, ଇଏ କଣ ଚିନ୍ତା କରୁଛି, ଆର ଗତି ନିର୍ଦ୍ଧାରଣ ମଧ୍ୟ ଆତ୍ମା କରେ। ତୁମର ଗତି ନିର୍ଦ୍ଧାରଣ ତ ଆତ୍ମା କରିବ, ତୁମ ଭିତରେ ସେ ଅଛି ନା କୃଷ୍ଣ ରୂପରେ। ତେଣୁ ଆଜିଠାରୁ ପୁରା ପୂର୍ଣ୍ଣ ନିର୍ଭୟ ହେଇଯାଅ ଯେ କେହି ନଥିଲେ ବି ମୋ ସହିତ ଗୋଟେ ଶକ୍ତି ଅଛି, କେହି ନଥିଲେ ବି ମୋ ସହିତ ଗୋଟେ ଶକ୍ତି ଅଛି, ସେ ହଉଛି ଆତ୍ମା। ଆଉ ତାର ପୂର୍ଣ୍ଣ ରୂପ ଯଦି ଦେଖିବାକୁ ଚାହିଁବ ତାହେଲେ ତା ସହିତ ଗୋଟେ ସମଝୋତା କର, ତା ସହିତ ଗୋଟେ କମ୍ପ୍ରୋମାଇଜ କର, ତା ସହିତ ଗୋଟେ ଚୁକ୍ତି କର, ତା ସହିତ ଗୋଟେ କଣ ଗଠବନ୍ଧନ କର, ତା ସହିତ ବସିକି କଥା ହୁଅ, ତା ସହିତ ବସିକିରି କଥା ହୁଅ ଏକାନ୍ତ, ସେ ସବୁ କିଛି କରିବ। ଏଇ ବିଷୟ ଆମେ କାଲି ଆଲୋଚନା କରିଥିଲେ। ତେବେ ମୁଁ ତ ପ୍ରସଙ୍ଗ ଆଣିପାରୁନି, ଏମିତି ଅବସ୍ଥାରେ ଅଛି, ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାକୁ ନେଇକରି ମୁଁ କେତେବେଳେ କେତେବେଳେ କିଛି କହିବି, ନିଜର ଅନୁଭୂତିକି ମିଶେଇ କିଛି କହିବି। ଆଉ ଦେଖନ୍ତୁ, ଗୋଟେ ବଡ଼ ଜିନିଷ ହଉଛି ତୁମକୁ ଯୋଉ ଯୋଉ ଅବସ୍ଥାକୁ ଅଣାଯାଏ ଜୀବନ ଚକ୍ରରେ ବା ଜୀବନ ପଥରେ, ସେଇଟା ହିଁ ତୁମର କିଛି ଶିକ୍ଷଣୀୟ ଅବସ୍ଥା ହବା ଦରକାର। ସେ ଭଲ ହଉ ମନ୍ଦ ହଉ, ଶାନ୍ତିର ବାତାବରଣ ହଉ ବା ଅଶାନ୍ତିର ବାତାବରଣ ହଉ, ସେଥିରୁ ତୁମକୁ ଶିଖିବାକୁ ପଡ଼ିବ। ଆଉ ସେଇ ଅବସ୍ଥାଟା ଆତ୍ମା ତିଆରି କରେ ତୁମ ପାଇଁ, ବା ତୁମେ ତିଆରି କରିଥିବା ସମସ୍ୟା ଗୁଡ଼ିକ ତୁମକୁ ସେ ସଚେତନ କରେଇଦିଏ। ତୁମର ବାସ୍ତବରେ ପ୍ରକୃତ ସାଥୀ କିଏ? ଏଇ ତ ଏଇ ଗୀତ ବୋଲୁଥିଲେ, କହିଲେ ଆଉ କିଏ ସଙ୍ଗାତ ବସୁନାହାନ୍ତି। ଆଗେ ସବୁ ସଙ୍ଗାତ ବସୁଥିଲେ, ପୁଅ ସଙ୍ଗାତ, ପୁଅ ପୁଅ ସହିତ ସଙ୍ଗାତ ବସିବ, ଝିଅ ଝିଅ ସହିତ ସଙ୍ଗାତ ବସିବ। ଦେଖୁଥିଲେ ଆମେ ସେ ସ୍ଥିତି ଆଉ ବର୍ତ୍ତମାନ ନାହିଁ, ପ୍ରାୟ ସଙ୍ଗାତ କେହି ବସୁନାହାନ୍ତି। ଏଇ ଜଗତରେ ଯୋଉ ମିଛ ମାୟା ଜଗତ ଚାଲିଛି, ମିଛ ମାୟା ଜଗତ ଭିତରେ ତୁମେ ସମ୍ପୂର୍ଣ୍ଣ ଅଲଗା ହେଇକି ରୁହ, ସମ୍ପୂର୍ଣ୍ଣ ଅଲଗା ହେଇଯାଅ। କୁହନ୍ତି ଲୋକ, କହିପାରନ୍ତି ତୁମକୁ, ହେଇ ବାବାଜୀ ହେଇଗଲାଣି, କାହାକୁ କିଛି କହୁନି, ଏକାନ୍ତରେ ବସୁଛି, ଗୁପଚୁପ ହଉଛି, ଅଲଗା ଅଲଗା ହେଇଗଲାଣି। ସେ କଣ କଣ ତା ମନରେ ଚାଲିଛି, ସେଥିରେ କିଛି ଯାଏସ ନାହିଁ, ସେଥିରେ କିଛି ଯାଏସ ନାହିଁ। ପ୍ରକୃତ ସାଥୀ ଆଉ ତୁମର ପ୍ରକୃତ ହିତାକାଂକ୍ଷୀ
ପ୍ରକୃତ ହିତୈଷିଣୀ, ପ୍ରକୃତ ସାଙ୍ଗ, ପ୍ରକୃତ ମିତ୍ର, ପ୍ରକୃତ ପ୍ରେମିକ, ପ୍ରକୃତ ଗାଇଡ, ଯିଏ ଗାଇଡ କରେ, ଆଉ ପ୍ରକୃତ ଫିଲୋସଫର, ପ୍ରକୃତ ଫ୍ରେଣ୍ଡ, ପ୍ରକୃତ ପରାମର୍ଶଦାତା, ପ୍ରକୃତ ସଦିଚ୍ଛାଯୁକ୍ତ ଯଦି କିଏ ଥାଏ, ତୁମକୁ ଠିକ ବାଟରେ ନିୟନ୍ତ୍ରଣ କରିବାର ଯଦି କିଏ ଥାଏ, ସିଏ ହଉଛି ଆତ୍ମା। ଗୋଟେ ବଡ ବିଚିତ୍ର ଜିନିଷ ହଉଛି କଣ ନା, ସିଏ ତୁମ ଭିତରେ ହିଁ ଅଛି। ସିଏ ତୁମ ଭିତରେ ଅଛି। ଆଉ ତୁମେ ଯୋଉ ଭାବୁଛ ପରୋକ୍ଷରେ ପ୍ରତ୍ୟକ୍ଷରେ ଭାବୁଛ ଯେ ଇଏ ମୋ ସାଙ୍ଗ, ଇଏ ମା ମୋର ନିଜର, ଇଏ ବାପା ଆହୁରି ନିଜର, ଇଏ ମୋ ଭଉଣୀ, ଇଏ ମୋ ଭାଇ, ଇଏ ସଖା ସହୋଦର, କେତେ ଯେ ସମ୍ପର୍କ ବ୍ୟକ୍ତି ତୁମ ସହିତ, ଇଏ ମୋ ସ୍ତ୍ରୀ, ଇଏ ମୋ ସ୍ୱାମୀ, ଇଏ ମୋ ପ୍ରକୃତ ପୁଅ। ଏ ବାସ୍ତବରେ ଦେଖ, ଏମାନେ କେତେ ଦିନ ପାଇଁ ଅଛନ୍ତି ତୁମ ସହିତ। ଆମେ ଯାହାକୁ ପ୍ରକୃତରେ ବାଛି ନେଉ ଯେ ଇଏ ମୋ ସାଙ୍ଗ ସାଥୀ, ଇଏ ମିଛ ସାଥୀ, ମିଛ ବ୍ୟକ୍ତି, ଏମାନେ ସମସ୍ତେ ତୁମ ସହିତ। କିନ୍ତୁ ପ୍ରକୃତରେ ଯଦି ଦେଖିବ ନିର୍ଣ୍ଣାୟକ ସ୍ଥିତିରେ, ସେ ହିଁ ତୁମ ଭିତରେ ଅଛି। ସେ ହିଁ କେବଳ ଗୋଟିଏ ବ୍ୟକ୍ତି, ଗୋଟିଏ ଶକ୍ତି, ଯେ ଆତ୍ମା ତୁମ ଭିତରେ ଅଛି, ତୁମକୁ ନେଇକିରି ଆସିଛି ଏବଂ ନେଇକି ଯିବ। ତୁମ ସାଥିରେ ଆସିଛି, ତୁମ ସହିତ ଆସିଛି, ତୁମ ପାଖରେ ଅଛି, ତୁମ ପାଖରୁ ଦେଖୁଛି। ଉପଦେଷ୍ଟା ଅନୁମନ୍ତା ଚ, ଉପଦେଷ୍ଟା ସେ, ଉପଦେଷ୍ଟା ମାନେ ନିକଟରେ ଦେଖୁଛି ତୁମକୁ। ଅନୁମନ୍ତା, ଅନୁମନ୍ତା ମାନେ ତୁମକୁ ଯଥେଷ୍ଟ ଅନୁମତି ତାର ଅଛି ଦେଖିବା ପାଇଁ ବା ଦବା ପାଇଁ। ଉପଦ୍ରଷ୍ଟା ଅନୁମନ୍ତା, ଭର୍ତ୍ତା ଭକ୍ତା ମହେଶ୍ୱର, ଭର୍ତ୍ତା ଭକ୍ତା ମହେଶ୍ୱର, ଭର୍ତ୍ତା ଯିଏ ତୁମକୁ ପାଳନ କରୁଛି, ଭର୍ତ୍ତା ଯିଏ ତୁମକୁ ପାଳନ କରି ରଖିଛି, ଭୋକ୍ତା ଯିଏ ଯାହା ଦ୍ୱାରା ତୁମେ ଭୋଗ କରୁଛ। ଭର୍ତ୍ତା ଭକ୍ତା ମହେଶ୍ୱର, ଶିବ ଆଦି ବିଷ୍ଣୁ ଶଙ୍କର ବ୍ରହ୍ମା ଆଦି ଦେବତାଙ୍କ ଠାରୁ ମହା ଈଶ୍ୱର ସେ, ମହେଶ୍ୱର ମହାନ ଈଶ୍ୱର, ସମସ୍ତଙ୍କ ବଡ ଈଶ୍ୱର ହଉଛି ସେଇ ଭର୍ତ୍ତା ଭକ୍ତା ମହେଶ୍ୱର, ଯିଏକି ତୁମ ଭିତରେ ଅଛି ଆଉ ତୁମ ପାଇଁ ଆସିଛି। ଯେମିତି କହିଥିଲେ ଆମର ଅବ୍ରାହମ ଲିଙ୍କନ, ବାଇ ଦ ପିପୁଲ, ଅଫ ଦ ପିପୁଲ, ଫର ଦ ପିପୁଲ, ଡେମୋକ୍ରାସି, ବାଇ ଦ ପିପୁଲ, ଅଫ ଦ ପିପୁଲ, ଫର ଦ ପିପୁଲ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର। ଏଇ ଗଣତନ୍ତ୍ରଟା, ଡେମୋକ୍ରାସି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। ସେମିତି ଆତ୍ମା ତୁମ ପାଇଁ ଆସିଛି, କେବଳ ତୁମ ପାଇଁ ଆସିଛି, ଆଉ ତୁମର ହେଇକିରି ଆସିଛି, ତୁମର ହେଇକିରି ଆସିଛି। କେବଳ ଆତ୍ମା ତୁମ ପାଇଁ ଆସିଛି, ତୁମର ହେଇକିରି ଆସିଛି, କେବଳ ତୁମର, ତୁମ ଦ୍ୱାରା ଆସିଛି। ବାଇ ଦ ପିପୁଲ, ବାଇ ମି, ଫର ମି,
ଅଫ୍ ମି, ମୋ ପାଇଁ ଆସିଛି, ମୋ ଦ୍ୱାରା ଆସିଛି, ଏକା କଥା। ତେଣୁ ଏତେ ନିଜର ଲୋକ ଦେଖନ୍ତୁ, ସିଏ ଚାହିଁବ ଆଜି ପଳେଇବ, ତୁମେ ଗଲ, ତୁମର ଆଉ କେହି ପୃଥିବୀରେ ନାହିଁ ତୁମକୁ ରୋକିଦେବେ। ସିଏ ଚାହିଁବ ଆଜି ଯିବ, ତୁମ ଶରୀର ପଡ଼ି ରହିବ, ତୁମେ ଚାଲିଲ ତା ପଛରେ। କେହି ପୃଥିବୀରେ ନାହିଁ ରୋକିଦେବା ପାଇଁ, କୌଣସି ଶକ୍ତି ନାହିଁ ପୃଥିବୀରେ ତୁମକୁ ରୋକିଦେବ। ଆଉ ସିଏ ଯେପର୍ଯ୍ୟନ୍ତ ଚାହିଁଥିବ ରହିବା ପାଇଁ ଏ ପୃଥିବୀରେ ବା ତୁମ ସହିତ, କୌଣସି ପୃଥିବୀରେ ଶକ୍ତି ନାହିଁ ତୁମକୁ ତାଙ୍କଠୁ ଅଲଗା ବା ମାରି ତୁମକୁ ନଷ୍ଟ କରିଦେବ, ଡେଡ୍ ଘୋଷଣା କରିବ। ସେ ଯେପର୍ଯ୍ୟନ୍ତ ଚାହିଁছে ସେ ପର୍ଯ୍ୟନ୍ତ ସିଏ ରହିବ। ପୃଥିବୀରେ କୌଣସି ଶକ୍ତି ନାହିଁ ତାକୁ ଓଲଟେଇ ଦେବ। ଯଦି ଓଲଟେଇବ ତୁମେ ସ୍ୱୟଂ ନିଜେ। ଯଦି ଓଲଟେ କେବଳ ତୁମ ନିଜ ପାଇଁ ସେ ଓଲଟିବ, ଆଉ ନହେଲେ କେହି ପୃଥିବୀରେ ନା। ଏତେ ଶକ୍ତିଶାଳୀ ଜିନିଷ ଦେଖ ତୁମ ଭିତରେ ଅଛି। ତା ଦ୍ୱାରା ତୁମେ ଖାଉଛ, ଭୋଗ କରୁଛ। ଭର୍ତ୍ତା ଭୋକ୍ତା, ତା ଦ୍ୱାରା ତୁମେ ଖାଉଛ, ଡାଇଜେସନ ହଉଛି। ସିଏ ଗଲେ ଡାଇଜେସନ ହବନି। ସିଏ ଥିବାରୁ ଆଙ୍ଗୁଠି ଦେଖେ କାହା କଥା କହୁଛ, ସିଏ ଥିବାରୁ ଜମି ଆକ୍ୱାର କରୁଛ, ସିଏ ଥିବାରୁ ଯୋଗ କରୁଛ, ସିଏ ଥିବାରୁ ତୁମେ ଆତ୍ମଦର୍ଶନ କରିବ, ତାକୁ ଦେଖିବା ପାଇଁ ତୁମେ ପ୍ରଯତ୍ନ କରିପାରିବ। ସିଏ ଥିବାରୁ, ସିଏ ନଥିଲେ କିଛି ହେଇପାରିବନି। ତୁମେ ବେକାର ବ୍ୟର୍ଥ, ତମ ଶରୀର ବ୍ୟର୍ଥ, ତୁମେ ବ୍ୟର୍ଥ। ତୁମର କେହି ନାହାନ୍ତି, ଆକ୍ଚୁଆଲି ପ୍ରକୃତରେ ସାଥୀ କେହି ନାହାନ୍ତି, ସେ ହିଁ ସାଥୀ। ତମକୁ ଖୋଇ ଦଉଛି ବସିକିରି, ତୁମର ଖାଦ୍ୟକୁ ଡାଇଜେସନ କରିକିରି ତୁମକୁ ଶକ୍ତି ଦଉଛି, ଆନନ୍ଦ ଦଉଛି, ଶାନ୍ତି ଦଉଛି ଖାଦ୍ୟ। ସେଥିପାଇଁ ମୁଁ କହୁଛି ପୃଥିବୀରେ ତୁମେ ଅନନ୍ୟ, ତୁମେ ସମସ୍ତଙ୍କ ଠାରୁ ଭିନ୍ନ। ଆଉ ଏ ଭିନ୍ନତା ଭିତରେ ତୁମର ସାଥୀ କେବଳ ସେଇ ଆତ୍ମା ତୁମ ଭିତରେ ଯିଏ ଅଛି, ମହଜୁଦ ଅଛି। ତୁମେ ଶୋଇପଡୁଛ ରାତିରେ, କିଏ ଜଗୁଛି ତୁମକୁ? ଜଣେ କହିଲେ ସେ ଯୋଗ କଲାବେଳେ ମୋର ଡର ମାଡୁଛି, ମୁଁ ଟର୍ଚ୍ଚ ଧରିକି ଶୋଉଛି, ଟର୍ଚ୍ଚ ରଖୁଛି, ସେ ଯୋଗ କରୁଛି, କାଳେ କ'ଣ ଆସିଲେ ଟର୍ଚ୍ଚ ପାଖରେ ଥିବ ଚିପି ଦେବ। ସେ ବ୍ୟକ୍ତି ମୁଁ କହିଲି, ଆଚ୍ଛା ଯେତେବେଳେ ଶୋଇପଡୁଛ କ'ଣ କୋଉ ଟର୍ଚ୍ଚ ରଖୁଛ? ବଡ଼ ଟର୍ଚ୍ଚ ରଖୁଥିବ। ଯଦି ଯୋଗ କଲାବେଳେ ଡର ମାଡୁଛି, ତୁମେ ଶୋଉଛ କେମିତି? ଶୋଇଲା ବେଳେ ତ ଡର ମାଡୁନି, ଡର ତ ମାଡୁନି। ତେଣୁ ତୁମକୁ ନିଦ୍ରା ମଧ୍ୟ ସିଏ କରେଇ ଦଉଛି, ସିଏ ଜଗିକି ରହୁଛି। ତୁମେ ନିଦ୍ରାରେ ଶୋଉଛ, ସିଏ ଜଗିକି ରହୁଛି। ଯେମିତି ମା କୋଳରେ ପିଲା ରହିଲେ ଆନନ୍ଦ ରୁହେ, ନିର୍ଭୟ ରୁହେ, ସେମିତି ତୁମେ ତା କୋଳରେ ଶୋଇପଡୁଛ। ପିଲାକୁ ଯେମିତି ଶୋଇ ପକେଇ ମା ଜଗି ରହିଥାଏ, ସେମିତି ସିଏ ମଧ୍ୟ ଜଗି ରହୁଛି। ଆମ ପୁଅ ଜନ୍ମ ନେଲା, ଦିନ ସାରା ଶୋଇବ, ରାତିରେ ଉଠିବ, ବାବୁ ଉଠିକିରି କାନ୍ଦିବ, ନିଦ ହବନି, କାହାକୁ ଶୋଇଦବନି। ତା ମା ତାକୁ କୋଳରେ ରଖିକି କାନ୍ଧରେ ପକେଇକିରି ବୁଲିବ, ସେ ଦୁଆର ସାରା ବୁଲୁଥିବ ରାତି ସାରା। ମୁଁ ତ ଉଠିବିନି, ଯୋଗ କରେ। ସେମିତି କେତେ ଯତ୍ନ, ଯଦି ତୁମକୁ ନିଦ ନ ହଉଛି, ସେ ନିଦ କରିବା ପାଇଁ ପ୍ରଯତ୍ନ କରୁଛି। ନ ଶୋଉଛ, ଶୋଇଦେବା ପାଇଁ ପ୍ରଯତ୍ନ କରୁଛି। ଯଦି ଉଠିବାକୁ ସେ ସ୍ୱପ୍ନ ଦେଖେଇ ଦଉଛି, ଆଉ ତ ଡାକିବନି ଯେ ତୁମେ ଉଠ, ମାଧବ ଗୋପାଳ, ଗୋବିନ୍ଦ ଗୋପାଳ ଉଠ। ସେ ସ୍ୱପ୍ନ ସୃଷ୍ଟି କରି ତୁମକୁ ଦେଖେଇ ଦଉଛି। ଦେଖ କେତେ ବିରାଟ ରହସ୍ୟ ଅଛି ତୁମ ଭିତରେ। ଇନଡାଇରେକ୍ଟରେ ତୁମକୁ ସ୍ୱପ୍ନ ସୃଷ୍ଟି କଲା। କୋଉଠି ବାଘ ଗୋଡେଇଲା, କୋଉଠି ସାପ ଗୋଡେଇଲା, କୋଉଠି ମାଙ୍କଡ ଗୋଡେଇଲା, କୋଉଠି ଭୟ ସୃଷ୍ଟି କଲା, କୋଉଠି ଆକ୍ସିଡେଣ୍ଟ କରିଦେଲା। ହଠାତ୍ ନିଦ ଭାଙ୍ଗିଗଲା ତୁମର, କିନ୍ତୁ ଉଠିବାକୁ ଅଛି, ତମେ ଉଠି ପାରୁନ। ସିଏ ସୃଷ୍ଟି କରୁଛି ନିଦ ସୃଷ୍ଟି କରୁଛି, ସିଏ ତମକୁ ଉଠି ଦଉଛି। ତେଣୁ ପ୍ରକୃତ ସାଥୀ ସେ ହିଁ ତୁମ ପାଖରେ ସଦାବେଳେ ଜଗି ରହୁଛି। ତୁମେ ତ କେବେ ଚିନ୍ତା କରିନ ମୋ ପାଖରେ ଗୋଟେ କିଏ ଅଛି।
ତୁମେ କେବେ ଚିନ୍ତା କରିନ ମୋ ପାଖରେ କିଏ ଅଛି? କିଏ ଲୋ ମୋ ଦେହରେ ଅଛି, ସୁଷୁପ୍ତିରେ ସିଏ ଜଗି ରହୁଛି। ପାଣିପାଦ ନାହିଁ ଯେ ତାର, କୋଟି ବ୍ରହ୍ମାଣ୍ଡକୁ ସେ ସାରା। ପାଣି ନାହିଁ କି ପାଦ ନାହିଁ, ମାନେ ହାତ ନାହିଁ କି ଗୋଡ଼ ନାହିଁ ତାର। ପାଣିପାଦ ନାହିଁ ଯେ ତାର, କୋଟି ବ୍ରହ୍ମାଣ୍ଡକୁ ସେ ସାରା। କୋଟି ବ୍ରହ୍ମାଣ୍ଡ ଆସିଲେ ମଧ୍ୟ ତା ସହିତ ସେ ସମାନ। ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, କୋଟି ବ୍ରହ୍ମାଣ୍ଡ। ତେଣୁ କେତେ ଶକ୍ତିଶାଳୀ, କେତେ ମହନୀୟତା ଗୁଣ ଅଛି ତା ଭିତରେ। ତୁମେ କେବେ ଅନୁଧ୍ୟାନ କରନ୍ତୁ ବସିକିରି ନିଶ୍ଚିନ୍ତରେ, ମୋ କଥାକୁ ଶୁଣନ୍ତୁ, ଅନୁଧ୍ୟାନ କରନ୍ତୁ। କେତେ ହିତୈଷିଣୀ ତୁମ ପାଇଁ ସେ, କେତେ ପ୍ରକୃତର ସାଥୀ ସେଇ ଯିଏ ତୁମ ଭିତରେ ଅଛି, ପ୍ରକୃତ ସାଥୀ। ଆ କହିଲେ ଆସିବ, ବ କହିଲେ ବସିବ। ଅତି ନିଜର, ଅତି ନିଜର। ତୁମେ କେବେ ତା ସହିତ ବସିକିରି ଆଲୋଚନା କର, ଏକାନ୍ତରେ କୋଉଠି ବସି ଗଛ ମୂଳେ କି ନିସ୍ତବ୍ଧ ଜାଗାରେ ବସି ଆଲୋଚନା କର। ହେ ଆତ୍ମଦେବ, ତୁ ମୋ ଭିତରେ ଅଛୁ, ମୋର କେତେ ପଦ କଥା ତୁ କରିଦେଲୁ, ମୋର କଥା ଟିକେ ଶୁଣ, ମୋର ଏଇ କାମ ଅଛି ଟିକେ କରିଦିଅନ୍ତୁନି। ଦେଖିବ ସେ କରିଦେବ। ତାଠୁ ଶକ୍ତିଶାଳୀ ଦୁନିଆରେ କେହି ନାହାନ୍ତି ନା। ଆଉ ତୁମର ସାଥୀ ସେ ଆସିଛି, ତୁମ ପାଇଁ ଆସିଛି, ସେ କରିବନି କାହିଁକି? ସେ ତ ଆସିଛି ତୁମ କାମ କରିବା ପାଇଁ ନା। କେତେ ମହାନ ଶକ୍ତି ଆସିଛି ତୁମ ସହିତ, କେବେ ଚିନ୍ତା କରୁଛ? ମହାନ ଶକ୍ତି, ସାରା ପୃଥିବୀରେ ଯେତେ ଶକ୍ତି ଅଛି ସମସ୍ତଙ୍କ ଠାରୁ ଶକ୍ତିଶାଳୀ ଶକ୍ତି ତୁମ ଭିତରେ ଅଛି। ମୁଁ କହିଲି ନା, ଗୋଟିଏ ସେଣ୍ଟେନ୍ସ ମତେ ପରିବର୍ତ୍ତନ କରିଦେଇଥିଲା। ବାରମ୍ବାର ମୁଁ ସେଇ କଥା କହୁଛି। ଆତ୍ମା ଠାରୁ ପୂର୍ବରୁ କିଏ ଶକ୍ତି, ବଡ଼ ଶକ୍ତି ନଥିଲା, ଏବେ ମଧ୍ୟ ନାହିଁ ଏବଂ ଆଗକୁ ମଧ୍ୟ ହବନି। ଆତ୍ମା ଠାରୁ ବଡ଼ ଶକ୍ତି କିଛି ନାହିଁ ପୃଥିବୀରେ। ମୁଁ ଗୋଟିଏ ପଏଣ୍ଟ ଉପରେ ମୁଁ ରହିଗଲି ଏବଂ ମୋତେ ସେଇ ଭଲ କରିଦେଲା, ସେଇ ଜ୍ଞାନ ଭଲ କରିଦେଲା, ଯୋଉ ଜ୍ଞାନରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ଯୋଉ ଶକ୍ତିକୁ ମୁଁ ଖୋଜୁଥିଲି ସେଇ ଶକ୍ତି ମୋ ଭିତରେ ଅଛି। ନିବେଦନ କଲି, ବସିଲି ତା ସହିତ, କଥା ହେଲି। କାହା ସହିତ କଥା ନାହିଁ, ତା ସହିତ କଥା ହେଲି, ବାରମ୍ବାର କଥା ହେଲି, ସବୁ ଛାଡ଼ିଦେଲି। ନା ଡାକ୍ତର, ନା ବୈଦ୍ୟ, ନା କଣ, ଯେତେ ପୃଥିବୀରେ ଶକ୍ତି ଅଛି ସବୁ ନେଗ୍ଲେକ୍ଟ କରିଦେଲି। ଯେପର୍ଯ୍ୟନ୍ତ ନେଗ୍ଲେକ୍ଟ ନ କରିଛ ସେ ପର୍ଯ୍ୟନ୍ତ ସେ ତୁମକୁ ସପୋର୍ଟ କରିବ। ଯେପର୍ଯ୍ୟନ୍ତ ପୃଥିବୀର ଶକ୍ତି ସହିତ ଡିଲ୍ କରୁଥିବ ସେ ପର୍ଯ୍ୟନ୍ତ ସେ ନ୍ୟୁଟ୍ରାଲ ହେଇଯିବ। ଆଉ ସେଇଠି ଯେତେବେଳେ ଏକାଗ୍ରତା ସୃଷ୍ଟି ହେବ ତୁମ ଭିତରେ, ନାହିଁ ମୋ ଭିତରେ ଗୋଟେ ଶକ୍ତି ଅଛି, ସେ ମୋର ପ୍ରକୃତ ବନ୍ଧୁ, ସେ ମୋର ସବୁ କିଛି କରିଦେବ, ସେ ହିଁ ଆଗଭର ହବ। ମାନେ ସେଇ କରେଣ୍ଟ ତା ସେଇଠି ଲାଗିଲା, ତା ସହିତ ଯାଇକି ସେ ଶକ୍ତି ସହିତ ତୁମେ ସମାହିତ ହେଇଗଲ। ତୁମର ବୁଦ୍ଧିରେ ବା ତୁମର ଜ୍ଞାନରେ ବା ତୁମର ଚିନ୍ତାଧାରାରେ ସବୁଥିରେ ତ ଏକତ୍ରିତ ହେଇଗଲା ଆତ୍ମା ସହିତ। ଇଏ କଥାର କଥା ନୁହେଁ, ଇଏ ଭାବନାର କଥା ନୁହେଁ, ଇଏ ଅନୁଭବର କଥା। ଅନୁଭବ କରନ୍ତୁ ତା ସହିତ ବସିକିରି। ଅବଶିଷ୍ଟ ସମୟ, ଯୋଉ ସମୟକୁ ତୁମେ ବ୍ୟର୍ଥ ବେକାର ଭାବୁଛ, ସେଇ ସମୟରେ ବସିକିରି କେବଳ ଯୋଗ ଠାରୁ ବଡ଼ ଜିନିଷ ହେଉଛି ତୁମର ଚିନ୍ତନ। ଏକାନ୍ତ ହେଇଯିବା, ଭାବନାରେ ଲିପ୍ତ ରହିବା, ପ୍ରଶ୍ନ ପଚାରିବା, ପ୍ରଶ୍ନର ଉତ୍ତରକୁ ଆଣିବା, ଏଇଟା ହେଉଛି ବଡ଼ ଯୋଗ। ତୁମେ ଯଦି ଆତ୍ମା କଥା ଶୁଣିକିରି ଝଲକ ସୃଷ୍ଟି ନ ହୁଏ ତୁମ ଭିତରେ, ତାର ଆତ୍ମାକୁ ନେଗ୍ଲେକ୍ଟ କରୁଛ। ଝଲକ ମାନେ ଶିହରଣ ସୃଷ୍ଟି ହବ, ଏତେ ବିରାଟ ଜିନିଷ ପ୍ରକୃତରେ ମୁଁ ତ ଖୋଜୁଥିଲି, ମୁଁ ତ ବଡ଼ ଡାକ୍ତର ଖୋଜୁଥିଲି। ପୃଥିବୀରେ ବଡ଼ ଡାକ୍ତର କେହି ନାହାନ୍ତି, ଏଇଟା ମନେ ରଖନ୍ତୁ। ଆତ୍ମା ଠାରୁ ବଡ଼ ଡାକ୍ତର କେହି ବି ନାହାନ୍ତି ପୃଥିବୀରେ। ଆମେ ଯାହାକୁ ଡାକ୍ତର କହୁଛେ, ଯାହାକୁ ପ୍ରଫେସର କହୁଛେ, ଯାହାକୁ ବଡ଼ ବଡ଼ ବୈଜ୍ଞାନିକ କହୁଛେ, ବଡ଼ ବଡ଼ ଫିଲୋସଫର କହୁଛେ, ଆତ୍ମା ଠାରୁ କେହି ବଡ଼ ନାହାନ୍ତି।
ଆତ୍ମାର ଜ୍ଞାନ ଠାରୁ ଡକ୍ଟର ଜ୍ଞାନ କିଛି ନାହିଁ। ଆତ୍ମା ଚାହିଁଲେ 1000 ଡାକ୍ତର ସୃଷ୍ଟି କରିଦେବ। ଆତ୍ମା ଚାହିଁଲେ 1000 ଡାକ୍ତର ସୃଷ୍ଟି କରିବ। ଡାକ୍ତର ଗୋଟେ ନୁହେଁ, ଡାକ୍ତର ଗୋଟେ ବିଦ୍ୟା। ଗୋଟିଏ ହଜାର ହଜାର ବିଦ୍ୟା ଅଛି, ସେଥିରୁ ଗୋଟିଏ ଅଂଶ ହଉଛି ଡାକ୍ତର ବିଦ୍ୟା। ଜଣେ ବଡ଼ ଡାକ୍ତର ଥିଲା ପୃଥିବୀରେ, ବଡ଼ ଡକ୍ଟର। ଥରେ ତାଙ୍କ ଆଗରେ ଜଣେ ନାଚ ସୃଷ୍ଟି ହେଲା, ନାଚ ଦେଖିଲା, ତା ଆଖିରୁ ଲୁହ ବୋହିଲା। ଡାକ୍ତର ଆଖି ସମସ୍ତେ ପଚାରିଲେ, ଆଜ୍ଞା ଲୁହ କାହିଁ ବୋହିଲା? ଆପଣ ଏ ତ ନାଚୁଛି ଏ ଝିଅଟା, ତମ ଆଖିରୁ କାହିଁ ଲୁହ ବୋହିଲା? ସେ କେତେ କେତେ ବଡ଼ ପେସେଣ୍ଟ, କେତେ ବଡ଼ ବଡ଼ ପେସେଣ୍ଟକୁ ଭଲ କରିଛି, କେତେ ଅପରେସନ କରିଛି, ସବୁ କିଛି ବିଦ୍ୟା ଅଛି ତା ପାଖରେ। କିନ୍ତୁ ଗୋଟେ ନର୍ତ୍ତକୀ, ଗୋଟେ ଝିଅ ନାଚୁଛି, ତାକୁ ଦେଖିକି ଲୁହ ବୋହିଲା। କାରଣ କ'ଣ? କାରଣ କ'ଣ ହେଇପାରେ? ପଚାରିବାରୁ ସେ କହିଲେ ଯେ ବାସ୍ତବରେ ମୁଁ ଜଣେ ଡ୍ୟାନ୍ସର ହେବାକୁ ଚାହୁଁଥିଲି, ଭୁଲରେ ଡାକ୍ତର ହେଇଗଲି। ଦେଖନ୍ତୁ, ଜଣେ ଡ୍ୟାନ୍ସର ହେବାକୁ ଚାହୁଁଥିଲା ପିଲାଦିନଠୁ, ସେଇଥିପାଇଁ ମୋ ଆଖି ଲୁହ ଆଇଲା। ମୋର ଏଇଟା ସ୍ୱାଭାବିକ ନୁହେଁ, ସ୍ୱାଭାବିକ ହଉଛି ନାଚିବା। ଏଇଟା ପ୍ରେସର ହେଇକିରି ମୁଁ ଆସିଛି ଆ ଭିତରୁ, ଡାକ୍ତର ବିଦ୍ୟାକୁ ଗ୍ରହଣ କରିଛି ପ୍ରେସରରେ। କିନ୍ତୁ ବାସ୍ତବରେ ମୋର ଏଥିରେ ଜିଜ୍ଞାସା ନାହିଁ, ଇଚ୍ଛା ନାହିଁ, ଆବିଳତା ନଥିଲା। ସ୍ୱାଭାବିକ ନୁହେଁ ଏଇଟା ମୋର ଡାକ୍ତର ହବାଟା, ସ୍ୱାଭାବିକ ହଉଛି ମୁଁ ନାଚିବା। ତେଣୁ ଏତେ ବଡ଼ ଡାକ୍ତର ଯଦି ଏକଥା କହିପାରୁଛି, ଅନୁଭବ କରନ୍ତୁ ସେ ବିଦ୍ୟାଟା କ'ଣ ହେଇପାରେ। ତେଣୁ ତୁମେ ଯେଉଁ ଭାବୁଛ ମୁଁ ଡାକ୍ତର ହେଇଯାଇଥାନ୍ତି ଭଲ ହେଇଥାନ୍ତି, ତୁମେ ଭାବୁଛ ଗୋଟେ ବଡ଼ ବୈଜ୍ଞାନିକ ହେଇଯାଇଥାନ୍ତି ଭଲ ହେଇଥାନ୍ତି, ତୁମେ ଭାବୁଛ ଗୋଟେ ବଡ଼ ଇଞ୍ଜିନିୟର ହେଇପାରିଥାନ୍ତି ଭଲ ହେଇଥାନ୍ତା, ଏସବୁ ଭ୍ରାନ୍ତ ଧାରଣା। ଏ ଭାବନାରେ କିଛି ମୂଲ୍ୟ ନାହିଁ। ବରଂ ତୁମେ ସ୍ୱଭାବରେ ଯାହା ଚାହୁଁଛ ସେଇଟା ହୁଅ ବା ହେଇଛ। ତମେ ଯଦି କୃଷି କରିବାକୁ ଇଚ୍ଛା ଅଛି, ଜଣେ କୃଷକ, ତାହେଲେ ସେଇଟା ତୁମ ପାଇଁ ଠିକ ଅଛି। ଡାକ୍ତର ହବା ଗୋଟେ ବଡ଼ କଳା ତା ନୁହେଁ। କୃଷକଟେ ହବା ଭଲ, ଗଛ ଲଗାଇବାକୁ ଚାହୁଁଛ, 100 ଗଛ ଲଗେଇବ, ସେଇଟା ତୁମ ପାଇଁ ସ୍ୱାଭାବିକ କଳା। ବୁଝିଲେ କି? ଯିଏ ଯୋଗୀ ହବା ପାଇଁ ଚାହୁଁଛି ସ୍ୱାଭାବିକ ଭାବରେ, ସେ ଯୋଗୀ ହଉ। ସିଏ ଯଦି ଭାବିବ ମୁଁ ଡାକ୍ତର ହେଇଥାନ୍ତି, ସିଏ ଯଦି ଭାବିବ ମୁଁ ବୈଜ୍ଞାନିକ ହେଇଥାନ୍ତି, ଏ ତାର ବୃଥା ଭାବନା। ଏ ଭାବନାର କିଛି ମୂଲ୍ୟ ନାହିଁ। ସ୍ୱାଭାବିକ ତୁମର ଯୋଉ ଗୁଣ ଅଛି ସେଇଟା ପ୍ରକାଶିତ ହଉ ତୁମ ଭିତରେ, ତୁମକୁ ଶାନ୍ତି ଦବ, ଆନନ୍ଦ ଦବ। ସେ ଶାନ୍ତି ସିଏ ହଉଛି ପ୍ରକୃତ ଆନନ୍ଦ, ସେଥିରେ ମିଳିବ। ଆଉ ତୁମେ ଯାହା ଅଛ, ଯୋଉ ଅବସ୍ଥାରେ ଅଛ, ସେଇ ଅବସ୍ଥାକୁ ଗ୍ରହଣ କର। ଜମା ନିମ୍ନ ଭାବନା, ମୁଁ ଗୋଟେ ଛୋଟିଆ ହେଇଯାଇଛି, କ'ଣ କିଛି କରୁନି, ସେଇଟା ନୁହେଁ। ତୁମେ ଯୋଗ ଯଦି କରୁଛ, ବହୁତ ବଡ଼ ଜିନିଷ। ସମସ୍ତଙ୍କ ଠାରୁ ବଡ଼ ହଉଛି ଯୋଗ। ଭାବନି ନିମ୍ନମାନ ଆଣନି, ତୁମେ କ'ଣ କରୁଛ ବୋଲି, ତୁମେ କ'ଣ ହେଇଥାନ୍ତ ନହେଲ, ତାହେଲେ ତୁମକୁ ଶାନ୍ତି ମିଳିବ, ତାହେଲେ ତୁମର ଆତ୍ମା ତୁମକୁ ସପୋର୍ଟ କରିବ, ତୁମ ସାଥୀ ହେଇଯିବ ଆତ୍ମା ତୁମ ସହିତ। କାରଣ ବାସ୍ତବରେ ଇଏ ଠିକ ଅଛି, ଆତ୍ମା ଅନୁଭବ କରିବ, ଆତ୍ମା ଅନୁଭବ କରିବ ବାସ୍ତବରେ ତୁମେ ଠିକ ଅଛ। ଯଦି ତୁମର ସ୍ୱଭାବ ଠିକ ଅଛି, ଯଦି ତୁମର ଯୋଉ କାର୍ଯ୍ୟ କରୁଛ ସେଇଥିରେ ତତ୍ପର ହେଇକି କରୁଛ, ଯୋଉ କାର୍ଯ୍ୟ କରୁଛ ତତ୍ପର ହେଇକି କରୁଛ, ଯୋଗ କରୁଛ, ଯୋଗୀଟି ହେଇଛ, ଠିକ ଅଛି, ସେ ସର୍ବଶ୍ରେଷ୍ଠ କର୍ମ ହେଇଗଲା ତୁମ ପାଇଁ, ସର୍ବଶ୍ରେଷ୍ଠ ଆଧାର ହେଇଗଲା ତୁମ ପାଇଁ ଜୀବନରେ। ବୁଦ୍ଧଦେବ ସ୍ୱାଭାବିକ ଭାବରେ ସେ ତାଙ୍କର ଗ୍ରହଣ କରିନେଇଗଲେ। ବୁଦ୍ଧଦେବ ସ୍ୱାଭାବିକ ଗତିରେ ଗ୍ରହଣ କରିନେଇଗଲେ, ରାଜସିଂହାସନ ଛାଡ଼ିଦେଲେ। ମହାବୀର ସ୍ୱାଭାବିକ ଭାବରେ ଗ୍ରହଣ କରିନେଇଗଲେ। ତା ଅର୍ଥ ନୁହେଁ ତୁମେ ବୁଦ୍ଧ ହେଇଯାଅ। ବୁଦ୍ଧ ତାଙ୍କ ରୀତିରେ ଥିଲା, 12 ବର୍ଷ ଲାଗିଗଲା ମହାବୀରଙ୍କୁ। ତୁମେ ତ 12 ଘଣ୍ଟାରେ ସମାଧି ହେଇଯାଏ, ରେଡିମେଡ୍ ପୁରା। ବୁଦ୍ଧଦେବଙ୍କୁ କେତେ ବର୍ଷ ଲାଗିଲା? 12 ବର୍ଷ।
ସେ ଅଣ୍ଡ ମଣ୍ଡ ଏଇ ଓସ୍ତ ଗଛ ମୂଳେ ବସି ବସି ଧ୍ୟାନ କରି କରି 12 ବର୍ଷ ହେଇଗଲା। ଅଙ୍କଟା ସହଜରେ କଷିବା ପାଇଁ ସେ ପାଇନଥିଲେ, ସୁଯୋଗ ମିଳିନଥିଲା। ମହାବୀର ମଧ୍ୟ ଆସିଲେ 12 ବର୍ଷ ଲାଗିଗଲା। କିନ୍ତୁ ଏ ମୁନି ସମାଜ ଯୁଗ ତମକୁ ସର୍ଟ ଟର୍ମ କୋର୍ସ ଦଉଛି, ଖୁବ ଶୀଘ୍ର, ଅତି ଶୀଘ୍ର ତମ ସମାଧିସ୍ଥ ହେଇଯିବ, ସମାଧି ପ୍ରାପ୍ତ ହେଇପାରିବ। କିଛି ଦରକାର ନାହିଁ, ପୁରା ରେଡିମେଡ ଯୋଗ, ପୁରା ରେଡିମେଡ ହେଇକି ରହିଛି, ଆସିବ ପିନ୍ଧିବ। କିନ୍ତୁ କବୀର କିନ୍ତୁ କବୀର 12 ବର୍ଷ ଲାଗିନି ତାଙ୍କୁ। ସେ ତାଙ୍କ କାର୍ଯ୍ୟରେ ଲିପ୍ତ ଥିଲେ, ତନ୍ତ ବୁଣୁଥିଲେ, ତନ୍ତ ଲୁଗା ବୁଣୁଥିଲେ, ତନ୍ତରେ ବୁଣୁଥିଲେ, ସେଥିରେ ମସ୍ତ ଥିଲେ ପୁରା। ସେଥିରେ ସେ ମସ୍ତ ଥିଲେ। ତନ୍ତ ବୁଣିବେ, ବଜାରକୁ ନେବେ ବିକ୍ରି କରିବା। କାହାକୁ ଦବାକୁ ଯାଉଛ? ଯିଏ ପଚାରନ୍ତି ତମେ କାହାକୁ ତନ୍ତ ଏ ଯୋଉ ଲୁଗା ଦବ? ନା ରାମକୁ ଦେବି, ରାମକୁ ଦବା ପାଇଁ ମୁଁ ଯାଉଛି। କୋଉ ରାମ? ମାନେ କେତେ ଆତ୍ମବୋଧରେ ସେ ଥିଲେ, ମୁଁ ରାମକୁ ଦବା ପାଇଁ ଯାଉଛି। କେତେ ରାମ ଅପେକ୍ଷା କରିଛନ୍ତି ମୋ ଲୁଗା ନେବା ପାଇଁ। ସବୁ ଆତ୍ମା, ସମସ୍ତେ ତାଙ୍କୁ ଆତ୍ମା ଭଳି ଦେଖାଯାଉଥିଲେ, ସମସ୍ତେ ରାମ ଭଳି ଦେଖାଯାଉଥିଲେ। ରାମ ମାନେ ଆତ୍ମା, ସମସ୍ତେ ଗୋଟେ ଗୋଟେ ଭଗବାନ ତାଙ୍କୁ ଦେଖାଯାଉଥିଲେ। ସେ ନେଇ ବିକୁଥିଲେ, ଆଉ କହୁଥିଲେ, ଯାହାକୁ ଦଉଥିଲେ ସେ ବସ୍ତ୍ର, କହୁଥିଲେ ଆକୁ ଯତ୍ନରେ ରଖିବୁ, କେତେ କଷ୍ଟ କରି ମୁଁ ବୁଣିଛି ତୁମ ପାଇଁ, ତୁମେ ମୋର ଭଗବାନ। ପ୍ରତ୍ୟେକ ଲୋକଙ୍କୁ ଏଇ କଥା କହି ସେ ବିକୁଥିଲେ, ତୁମେ ମୋର ଭଗବାନ, ଆଉ ଏଇ ଯୋଉ ଲୁଗାଟା ମୁଁ ବୁଣିଛି ତୁମ ପାଇଁ, ବହୁତ କଷ୍ଟ କରି ବୁଣିଛି, ବହୁତ ଯତ୍ନରେ ବୁଣିଛି, ଏଇଟା ସମ୍ଭାଳ କରି ରଖିବ, ମାନେ ସାଇତିକି ରଖିବ, ଅତି ଯତ୍ନରେ ରଖିବ। କେତେ ଆନନ୍ଦ ଉଦାସରେ ସେ ବୁଲୁଥିଲେ ସେଇ ତନ୍ତ, ଝିନି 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 କହିକିରି ତନ୍ତ ବୁଣୁଥିଲେ, ମସ୍ତ ଥିଲେ ତନ୍ତରେ। ସେ ଯାଇନଥିଲେ ଓସ୍ତ ଗଛ ମୂଳେ ବସିବା ପାଇଁ ବୁଦ୍ଧଦେବଙ୍କ ପରି, ସେ ଯାଇନଥିଲେ ମହାବୀରଙ୍କ ପରି ପାହାଡ଼ ଉପରେ ରହିବା ପାଇଁ। ସେମିତି ତୁମେ ଯୋଉ କାମ କରୁଛ ମସ୍ତ ରୁହ, ପୁରା ମସ୍ତ ରୁହ। ଯୋଉ କାର୍ପେଣ୍ଟର କାମ କରୁଛ ସେଥିରେ ମସ୍ତ ରୁହ, ଦୋକାନ ଖଣ୍ଡ କରୁଛ ମସ୍ତ ରୁହ, ସେଥିରେ ଉପଲବ୍ଧି ହବ, ଆତ୍ମ ଉପଲବ୍ଧି ହେଇଯିବ। କେତେ ଦୋହା ଲେଖିଛନ୍ତି କବିର, ପ୍ରତ୍ୟେକ ଦୋହା ଆତ୍ମକେନ୍ଦ୍ରିକ, କିଛି ନାହିଁ, ଆତ୍ମକେନ୍ଦ୍ରିକ, ସବୁ ଜାଣିଛ। ସାହେବେ ତେରା ହେ ଘଟ ମାହି, ବାହାର ନେଇନା କେଉଁ ଖୋଲେ। ସାହେବେ ତୋ ଭିତରେ ଅଛନ୍ତି, ସାହେବେ ତେରା ହେ ଘଟ ମାହି, ବାହାର ନେଇନା କେଉଁ ଖୋଲେ। ତୋ ଭିତରେ ତ ସାହେବ ଅଛନ୍ତି, ତାଙ୍କ ଭାଷାରେ କହିଛନ୍ତି ସାହେବ ଅଛନ୍ତି, ଆତ୍ମା। ଘଟ ଘଟ ମେ ତୋରେ ସାଇ ବସ ତୁହେ, ପ୍ରିୟା ମିଲା ଅନମୋଲ। ଘଟ ଘଟ ମେ ତୋରେ ସାଇ ବସ ତୁହେ, ଘଟ ଘଟ, ପ୍ରତି ଘଟରେ ଭଗବାନ ଅଛନ୍ତି। ସେ ଦେଖୁଥିଲେ, ଗାଉଥିଲେ, ଗୀତ ଲେଖୁଥିଲେ। ଘୁମଘଟ के पट खोलରେ ପ୍ରିୟା ମିଲେଙ୍ଗେ। କେତେ ମସ୍ତରେ ଥିଲେ କବୀର। ଯାଇଥିଲୁ ଆମେ ସେ ମଗହର ଦେଖିବା ପାଇଁ ତାଙ୍କର ସମାଜ। ଭାରତର ଗୋଟେ ଏଭଳି ଜିଲ୍ଲା ଅଛି ମଗହର, ଯୋଉଟା କି ମଲେ ସେଠି ପାପ ଲାଗେ, ବୁଝିଲେ। କବୀର କହିଲେ ମୁଁ ସେଇଠି ମରିବି। ଗୁରୁଦେବଙ୍କ ଠାରୁ ଗୋରଖପୁରରୁ ମାତ୍ର 22 କିଲୋମିଟର ହବ ମଗହର ଡିଷ୍ଟ୍ରିକ୍ଟ, ସେଇଠି ମଲେ। ଯିଏ ଆତ୍ମାରେ ଲୀନ ଅଛି ସେ କୋଉଠି ମରିବ, କଣ ଦରକାର, କୋଉଠି ମରିବ କଣ ଦରକାର,
ସେ ଜାଗା ଫାଗା କିଛି ଯାଉନି। କେବେ ଯଦି ସୁଯୋଗ ହୁଏ ଯାଇ ଦେଖିବେ କବୀରଙ୍କ ପୀଠ, ଗୁରୁଦେବଙ୍କ ପୀଠ ଗୋରଖପୁର। ତେଣୁ ମାନସିକ ସ୍ଥିତି, ତୁମେ ଯୋଉ କାମରେ ଅଛ, ପୃଥିବୀରେ ଏଭଳି ସବୁ କାମ ଅଛି, ଏଭଳି ଯନ୍ତ୍ର ଅଛି, ଏଭଳି ସରଞ୍ଜନା କରାଯାଇଛି ପୃଥିବୀରେ, ତୁମେ ଗୋଟିଏ କାମ କରିବ ତା ଦେହରେ, ଆଉ ସେଇ କାମରେ ତୁମେ ଲିପ୍ତ ରୁହ। ଲୁଗା ବୁଣୁଛ ଯଦି ଲୁଗାରେ ଲିପ୍ତ ରୁହ, ବରା ଦୋକାନ କରିଛ ସେଥିରେ ଲିପ୍ତ ରୁହ, ଆନନ୍ଦ ରୁହ, ମସ୍ତ ରୁହ। ଲୁଗା ଦୋକାନ କରିଛ ମସ୍ତ ରୁହ, ଗୁପଚୁପ ବିକୁଛ ସେଥିରେ ମସ୍ତ ରୁହ। ବୁଝିଲେ? ଯୋଉ ଛୋଟ ଛୋଟ କାମ କରୁଛ ସେଥିରେ ମସ୍ତ ରୁହ ପୁରା, ସେଥିରେ ଆତ୍ମ ଉପଲବ୍ଧି ହବ। ଆସିକି ସାଧନ କର, ସେ କାମ କର, ସନ୍ଧ୍ୟାରେ ଶୁଅ, ରାତିରେ ଉଠି ସାଧନ କର, ଦେଖିବ ସବୁ କିଛି ସମାନ। ରାଜନୀତିରେ ରହୁଛ ଯଦି ମସ୍ତ ରୁହ, କିନ୍ତୁ ରାଜନୀତିରେ ମିଛ କୁହନି। ମିଛ ତ ଆବଶ୍ୟକତା, ତାର ଫାଉଣ୍ଡେସନ ହଉଛି ମିଛ। ରାଜନୀତିର ମିଛ ନ କହିକି ସତ କହିକି ସାଧନ କର, ଦେଖିବ ସେ ରାଜନୀତି ବହୁତ ସୁନ୍ଦର ହେଇଯିବ। ଚାଷ କରୁଛ ପୁରା ନିମଗ୍ନ ରୁହ ଚାଷରେ। ରାମ ଯେ ଲଇକ୍ଷଣ ଗଲେ ଗୀତ, ମୃଗ ମାରି ହେ ଲତାଗିରି ହେ ବନଗିରି, ଗୀତ ବୋଲିକିରି ଚାଲ ଲଙ୍ଗଳ ଧରିକିରି। ଆଉ ତ ଲଙ୍ଗଳ କିଏ ଧରୁନାହାନ୍ତି, ଟ୍ରାକ୍ଟର ଧରୁଛନ୍ତି। ଯାହା କରୁଛ ସେଥିରେ ମସ୍ତ ରୁହ, ଆତ୍ମାକୁ ସମର୍ପିତ କରି ମସ୍ତ ରୁହ। ଯେ ଆତ୍ମା ମୋ ଭିତରେ ଅଛି, ମୋର ପ୍ରକୃତ ସାଥୀ, ମୋର ବିରାଟ ସାଥୀ। ବୁଝିଲେ? ସେ ତମକୁ ସବୁ କିଛି କରେଇଦବ, ସବୁ କିଛି କରେଇଦବ। ଆତ୍ମା ବ୍ୟତିରେକ ତୁମେ କିଛି କରିପାରିବନି। ଯୋଉମାନେ ଅସଫଳ ହଉଛନ୍ତି ସେମାନଙ୍କର ଭାବନା ସେୟା ନାହିଁ, ଅନ୍ୟ କଣ ଭାବନା ଅଛି। ଆଉ ଯେଉଁମାନେ ସଫଳ ହଉଛନ୍ତି ଜୀବନ ଚକ୍ରରେ, ସେମାନେ ଆତ୍ମାକୁ ଧରିଛନ୍ତି, ବିନା ଆତ୍ମାରେ ସେ ଚାଲିନାହାନ୍ତି, ବସିନାହାନ୍ତି, ଉଠିନାହାନ୍ତି। ରେ ଦାସ ଚପଲ ଚପଲ ମାନେ ସଫା କରନ୍ତି, ରେ ଦାସ ମସ୍ତ ଥିଲେ, ସେ ଚପଲ ସଫା କରିବାରେ ମସ୍ତ ଥିଲେ। ସେଇଥିପାଇଁ ଭଗବାନ ପ୍ରେମ କରୁଥିଲେ, ଆତ୍ମାକୁ ପ୍ରେମ କରୁଥିଲେ, ଅନନ୍ୟ ପ୍ରେମ। ମୀରା ମସ୍ତ ଥିଲେ ତାଙ୍କ ବାଟରେ। ମୀରା, ରେହଦାସ ସର୍ବମାନ୍ୟ ତାଙ୍କୁ ଦିଆଯିବ। ତେଣୁ ତୁମକୁ ଯୋଉ କାମ ମିଳିଛି ତାକୁ ଛୋଟ ଭାବନି, ଛୋଟ ଭାବନି, ମସ୍ତ ରୁହ। ପୁରା ଦୋକାନ ଖଣ୍ଡ କରିଛ ମସ୍ତ ରୁହ। କି କଣ କଣ କରୁଛ? ମତେ ଆଗେ ଗୋଟେ ପରିକଳ୍ପନା ଥିଲା, ମୁଁ ଯଦି କିଛି ନ କରୁଥିଲି ମୁଁ ଗଛ ଲଗେଇଥିଲା, ରୋଡ ସାରା ଗଛ ଲଗେଇଥିଲାଣି, 300 ଗଛ ଲାଗିଛି। ଆରାମରେ ଯିବ, ଦେଖିବ ଗଛ ଉଠିଲାଣି, କାଲି କେତେ ଉଠିଲା, ଆଜି କେତେ ଉଠିଲା, ଆନନ୍ଦ ଲାଗିବ। କଅଁଳିଲାଣି, କୁଆଁ ଦେଲାଣି, ଆଗକୁ ଉଠିବ, ଦେଖିବ ଆଶ୍ରମ ଆଗରେ କେଇଟା ଗଛ ଲାଗିଛି, ଆମେ ଲଗେଇଥିଲୁ ବଡ ବଡ ଗଛ, କେବଳ ଛାଇ ହବା ପାଇଁ, ପାର୍କିଂ ହବା ପାଇଁ। ପୁରା ମସ୍ତ ରୁହ, ଯେକୌଣସି କାମ କରୁଛ ମସ୍ତ ରୁହ, ଦେଖିବ ସାଧନ ତ୍ୱରାନ୍ୱିତ ହେଇଯିବ। ଆଉ ଆତ୍ମାକୁ କେବେ ଛାଡିକିରି ତୁମେ ଅନ୍ୟ କାମ କରନି। ଜାଣ ମୁଁ ଯିଏ ସେ ଆତ୍ମା, ମୁଁ ଯେତିକି ଖାଉଛି ସେ ସେତିକି ଖାଉଛି। କହନ୍ତିନି ଭଗବାନଙ୍କୁ ସମର୍ପଣ କରିଦବା। ଏଠି ଖାଉଛି କିଏ, କାହା ଦ୍ୱାରା ତମେ ଖାଉଛ? ଚିନ୍ତା କଲ, ଥରେ ଚିନ୍ତା କଲ, ସେ ନଥିଲେ ତ ତମ ଶରୀର ପଡିବ, ପୋକ ଚଢିଯିବେ ତମ ଉପରେ, ପୋକ ଖାଇଦେବେ ତମକୁ। ସେ ଥିବାରୁ ସିନା ସେ ଖାଉଛି, ତାମାନେ ସେ ଖାଉଛି। ସେଥିପାଇଁ ଭଗବାନଙ୍କୁ ସମର୍ପଣ କରି ଭୋଗ ଲଗେଇ ଖାଆନ୍ତି ଲୋକ, କାରଣ ସିଏ ତୁମ ଭିତରେ ଅଛି, ସେ ଖାଇବ। ମାନେ ଅଗ୍ନି ରୂପରେ ବୈଶ୍ୱାନର, ଅଗ୍ନି ରୂପରେ ସେ ରହିଛି, ବୈଶ୍ୱାନର ଈଶ୍ୱର।
ତମ ପାନକ୍ରିଆସରେ ଅଛି ସେ। ଆଉ ତୁମେ କ'ଣ ଖାଉଛ ଭାବୁଛ? କିନ୍ତୁ ତୁମେ ତ ଢକ ଢକ ହେଇକିରି କୋକା କୋଲା ପୁରେଇ ଦଉଛ, ଚିକେନ ଖାଇ ଦଉଛ, ବିରିୟାନୀ ଖାଇ ଦଉଛ, ଲୁଡୁଲ୍ସ ଜିଆ ଭଳିଆ କ'ଣ ଟାଣି ଦଉଛନ୍ତି ମାନେ ପାଟି ଭିତରକୁ। କ'ଣ ସେଗୁଡ଼ା? ଫାଷ୍ଟ ଫୁଡ, ମଇଦା ଜାତୀୟ ଖାଦ୍ୟ, ସେଗୁଡ଼ା କେବେ ଖାଅନି। ମଇଦା ଜାତୀୟ ଖାଦ୍ୟ, ସୋୟାବିନ ବି ଖାଅନି। ସେ ଯୋଉ ରାସାୟନିକ ତେଲ ଗୁଡ଼ା ତିଆରି ହଉଛି ସେଗୁଡ଼ା କେବେ ଖାଅନି। ଖାଇଲେ ଆତ୍ମା କଷ୍ଟ ହବ, କାହିଁକିନା ସିଏ ଖାଉଛି ନା। ରିଫାଇନ ତେଲ କେବେ ଖାଅନି। ତମେ ସୋରିଷ ତେଲ ଖାଅ ଯେତେ କିଛି ଅସୁବିଧା ନାହିଁ। ସେଦିନ ତ ଆଶ୍ରମରେ ପୋଟଳ ତରକାରୀ ବନେଇ ଦିଆହେଇଥିଲା, ଖାଲି ତେଲ ଭାସୁଥିଲା, ସୋରିଷ ତେଲ। କିଛି କ୍ଷତି ନାହିଁ, ସୋରିଷ ତେଲ ଖାଇଲେ କିଛି କ୍ଷତି ନାହିଁ। ଏଇଟା ଜାଣ, ଯୋଉ ଖାଦ୍ୟ ଖାଉଛ ସେଥିରେ ଅଂଶ ଅଛି ତାର, ସିଏ ଡାଇଜେସନ କରିବ ନା, ତାକୁ କଷ୍ଟ ହବନି। ତୁମେ ଗୋଟେ ସାଥୀ ତାଙ୍କର, ତୁମେ ସଙ୍ଗାତ ତା ସହିତ ବସିଲ, ତୁମେ ଇହ କାଳ ପରକାଳର ଦେବତା ସ୍ୱାମୀ କୁହାହଉଛି, କିନ୍ତୁ ତା ନାହିଁ। ତୁମର ଇହ ପର ମାନେ ପ୍ରିଭିୟସ୍, ପ୍ରେଜେଣ୍ଟ, ଫ୍ୟୁଚର, ସିଏ ତୁମର ସାଥୀ। ତମେ ଯୁଆଡେ ଯାଅ ସିଏ ଯିବ। କେତେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ତମେ ଯୁଆଡେ ଯିବ ସିଏ ଯିବ। ତମ ସହିତ ଶିବ ପାର୍ବତୀ ଯିବେନି, ବ୍ରହ୍ମା ବିଷ୍ଣୁ ଯିବେନି, ସିଏ ହିଁ ଯିବ। ଅଷ୍ଟଚକ୍ର ନବଦ୍ୱାର ଦେବାନାଂ ପୁର ଅଯୋଧ୍ୟା ତସ୍ୟଂକନ୍ୟମର୍ବସ ସ୍ୱର୍ଗ ଜ୍ୟୋତିଷ। କଣ ଆଉ ଯିବା ଆଗକୁ? 1:15 ଆଉ 15 ମିନିଟ୍ ଡିସ୍କସନ କରିବା, ବନ୍ଦ କରିବା, 1:30 ବେଶୀ ଯିବାନି। ତେଣୁ ଆଜି ଗୋଟେ ଲିଷ୍ଟ ବନେଇ ଦିଅ, ମୋର ସାଥୀ ଯଦି କିଏ ଥାନ୍ତି ସେ ହଉଛି ଆତ୍ମା। ମୁଁ ଏପଟ ସେପଟ କରି କହିନି, ମୁଁ ବହୁତ ଆଲୋଚନା କରି କହିବି ଏଇଥିପାଇଁ ଯେ ପ୍ରକୃତିରେ ଦେଖ, ତୁମେ ଚିନ୍ତନ କର ମୋ କଥାକୁ। ପ୍ରକୃତିର ସାଥୀ ତୁମର କିଏ? ସେ ଆତ୍ମା ବ୍ୟତୀତ କେହି ନାହାନ୍ତି। ନ ଯିବେ ତୁ ସଙ୍ଗତେ ଯିବୁ ତୁ ଏକା, ଏକା ନୁହେଁ, ତୁମ ସହିତ ସିଏ ଯିବ। 6 ଖଣ୍ଡି କାଠ ଶ୍ମଶାନରେ ରହିଯିବ, 2 ଗଜ କପଡ଼ା ଆଗରୁ ପୋଡ଼ିଯିବ, ସ୍ତ୍ରୀ ଯିବ ବନ୍ଧ ଯାଙ୍କେ, ଅଳ୍ପ ବାଟ ଯିବ, ପୁଅ ଯିବ ଅଗ୍ନି ଦେବା ପାଇଁ, ଯିଏ ତମକୁ ଏତେ, ଯିଏ ଯାହାକୁ ତୁମେ ଏତେ ଯତ୍ନ କରି ବଢ଼େଇଥିଲ, ପୋଳେଇଥିଲ, କାଖେଇଥିଲ, ସିଏ ତମକୁ ଅଗ୍ନିରେ ପୋଡ଼ିଦେବ। ସେ ଫେରି ଆସିବ, ବନ୍ଧୁବାନ୍ଧବ ସବୁ ଫେରି ଆସିବେ, କହେ ଚାଲ ଭୋକ ହେଲାଣି, ପୁରୀ ତରକାରୀ ହେଇଥିବ। ଆଜିକାଲି ତ ଆଉ କ'ଣ ପିଇ ଦଉଛନ୍ତି, ନେଇକି ଥଣ୍ଡା ନେଇଯାଉଛନ୍ତି ଶ୍ମଶାନ। କେତେ ନିଜର ତମେ, ଯିଏ ଯାହାର ବିଡ଼ି ସିଗାରେଟ ଅଭ୍ୟାସ ଅଛି, ଗଞ୍ଜେଇ ଅଭ୍ୟାସ ଅଛି, ସିଏ ପଳେଇ ଆସୁଛି ଶବ ଛାଡ଼ିକରି, ଟିକେ ଟାଣି ଦେଇକି ଯାଉଛି। କେହି ତୁମର ସାଥୀ ନୁହନ୍ତି, କେହି କିଛି ଦେବେନି ତୁମକୁ। ଦେଖିବେ ଜାଳି ଦେଇ ପଳେଇ ଆସିବେ, ତୁମକୁ ନିଆଁ ଲଗେଇଦେବେ ତମ ଗୋଡ଼ଠୁ ମୁଣ୍ଡ ଯାଏ, ତମ ଚୁଟି, ଯାହାକୁ ଏତେ ପରଫ୍ୟୁମ୍ ଲଗେଇକି ରଖିଥିଲ, ଚୁଟିଟାକୁ ସାମ୍ପୁ ଲଗାଉଥିଲ, ସାବୁନ ଲଗାଉଥିଲ, କେତେ ଯତ୍ନ ନ ରଖିଥିଲ ଚୁଟିକି, ସେଟାକୁ ପୋଡ଼ିଦେବେ। ତମ କାନ ପୋଡ଼ିଯିବ, ମନେ ରଖ, କାନ ପୋଡ଼ିଯିବ ଯୋଉଥିରେ ଶୁଭୁଥିଲା, ନାକ ପୋଡ଼ିଯିବ, ଆଖି ପୋଡ଼ିଯିବ, ଅନେକ କୋଉଥିରେ ଦେଖିବ, ଯୋଉଥିରେ ଖାଉଥିଲ ପେଟ ପୋଡ଼ିଯିବ, ଫୁ ଫୁ ହେଇକି ବାହାରିବ ଧୂଆଁ, ସଁ ହେଇକିରି ଗର୍ଜନ କରିବ କୋକେଇ ଭିତରେ, ହାଡ଼ ଗୁଡ଼ା ପୋଡ଼ିଯିବ, ଠକ୍ ଠକ୍ ଶୋଇବ, ଦାନ୍ତ ଗୁଡ଼ା ଯେ ଏତେ ବଳିଷ୍ଠ ଥିଲା ଖାଉଥିଲ ସିଏ ବି ପୋଡ଼ିଯିବ, ପାଉଁଶ ହେଇଯିବ, ସବୁ କିଛି ରହିବନି, ତୁମର କିଛି ବି ରହିବନି, ତମକୁ ଶୂନ କରିଦେବେ ପୁରା। ଆଉ ତୁମେ କ'ଣ ଗର୍ବ କରୁଛ? ପ୍ରକୃତ ସାଥୀ ବାଛ, ସେଇ ଯିଏ ତୁମକୁ ସହଯୋଗ କରିବ, ଯିଏ ଲିଫ୍ଟ ଦେବ। ହେଲ୍ପଲାଇନରେ ଅଛି ସିଏ ତୁମ ପାଇଁ, ସବୁଠାଇଁ ସବୁ ସ୍ଥାନରେ ହେଲ୍ପଲାଇନରେ ଅଛି। ତୁମେ ନ ମାଗିଲେ ସେ କେମିତି ଆସିବ?
गोटे सेकेंड लगे तुमको जीवाई घर गोटे सेकेंड प्राण बाबुड़ी आउ कौन से पृथ्वी डाक्तर ना तुमको भल कर से सिकंदर कहले मु मरीगला 200 डाक्तर मो पाखे रखीदेव ताने से जन देवा चाहूँगी मृत्यु पाखे सब डाक्तर मैंने हार मानुंट कई कि मु मरीगली कई डॉक्टर मैंने थी कि करें आ जहाँ आनी सुना रूपा ताकू रास्ता छाड़ी रास्ता कफिन पर्यंत बनई सुनार खाली रास्ता ये देख सुना पड़ी आ दुई हाथ को कफिन रु काढ़ी कफिन नहीं जाऊे काढ़ी जाऊे समाज देखू विश्व देखू सिकंदर आसी खाली हाथ गला ये सुनागुरा पड़ी मृत्यु पाखे डाक्तर मान हार मान दिग्दर्शन देला से महान राजा ना कौन भावुच क्या साथी बन क्या साथी बनइब आज रात डिसीजन नहीं आज संकल्पबद्ध हो प्रकृतिर साथी से रखा कि कौन मतामत रखी रख हाँ कहतु आज सत्संग खूब उपयोगी थिला कहीं आम एपर्यंत आम प्रकृतर साथी किए आम से विषय अज्ञ अच्छु आम हूँ आम परिवार आम साथी आम पड़ोसी आम साथी आम नेता आम साथी किंतु कई साथी नुहत जदि भी साथी साथी किसी समय स्वार्थ से साथी किंतु सदगुरु कौन स्वार्थ थाए केवल लक्ष्य थाए पृथ्वी को आसि निद्रित जनता को उठे प्रकृत लक्ष्य दिखे अधिक कौन कह तो सब कहीदे गले तो आज उपयोगी सत्संग को जब समस्ते काम लगे जीवन सार्थक जय जय धन्यवाद विस्तारित भाव मतामत रखिले आज प्रवचन शेष करवा समय ना क्या कहू दवाई शेष करवा समस्त आसंता शनिवार रविवार बोधे शकुंतलापुर तेणु से जो मैंने चाहते जापर किसी असुविधा नहीं ऑनलाइन शुणी पारे हो समस्त धन्यवाद जय जय।